ସଫଳ ହେବ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମହତ ଉଦ୍ୟମ। 10 କୋଟି ଟଙ୍କାରେ ଢେଙ୍କାନାଳ ଜିଲ୍ଲାର 2 ପୁରାତନ ଐତିହ୍ୟସ୍ଥଳୀର ହେବ ଉନ୍ନୟନ। ନୂଆ ରୂପ ନେବ କାମାକ୍ଷାନଗରର କପିଳେଶ୍ୱର ଓ ସରାଙ୍ଗର ଅନନ୍ତ ସାଇ ବିଷ୍ଣୁଙ୍କ ପୀଠ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ ଓ କମିଟି ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ପ୍ରାଚୀନ କୀର୍ତ୍ତିରାଜି ଥିବା 2 ଐତିହ୍ୟସ୍ଥଳୀର ହେବ ବିକାଶ। ଢେଙ୍କାନାଳ ଜିଲ୍ଲାର କପିଳେଶ୍ୱର ମନ୍ଦିର ଓ ବିଷ୍ଣୁ ଅନନ୍ତ ଶୟନର କରାଯିବ ପାରିପାର୍ଶ୍ୱିକ ଉନ୍ନୟନ। ନୂଆ ରୂପରେ ଝଲସିବ ଉଭୟ ସ୍ଥଳୀ। ପର୍ଯ୍ୟଟକଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ୍। ପ୍ରାୟ 10 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ। ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ଏଷ୍ଟିମେଟ୍ ସହ ଟେଣ୍ଡର ପ୍ରକ୍ରିୟା ସରିଛି। ରାଜ୍ୟ ଏଣ୍ଡାଓମେଣ୍ଟ କମିଶନଙ୍କ ଠାରୁ ଉଭୟ NOC ଓ ଜମି ହସ୍ତାନ୍ତର ପ୍ରକ୍ରିୟା ବିଶେଷ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ଏଟା ପ୍ରପୋଜ ଥିଲା ଯେତେବେଳେ ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ଆମର କରିଥିଲେ, ତାଙ୍କର ଏଟା ଥିଲା ସେ ତୁଳସୀ, ସେଟା ସେ ସମୟରେ ଏଟା ଗୋଟେ ମାନେ ପ୍ରପୋଜାଲ ଥିଲା ଯୋଉଟା କି ତାଙ୍କୁ NOC ନଥିଲା, ମାନେ ନଥିଲା। ତେଣୁକରି ଆମେ ଜଏନ କଲା ପରେ ଅଗଷ୍ଟ ପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ଜମି ହ୍ୟାଣ୍ଡ ଓଭର ହେଲା, ଯୋଉଟା ଏଣ୍ଡୋମେଣ୍ଟ କମିଶନ ଥିଲା, ତାଙ୍କର ସେ NOC ଦେଲେ ପରମିଶନ। ତାଳଚେର ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ଥିବା ସରାଙ୍ଗ ଗାଁରେ ରହିଛି ଐତିହାସିକ ଅନନ୍ତ ସାଇ ବିଷ୍ଣୁଙ୍କ ପ୍ରତିମା। ବ୍ରାହ୍ମଣୀ ନଦୀ କୂଳରେ ମୁଗୁନି ପଥର ଚଟାଣରେ ପଥରକୁ କଟାଯାଇ ନିର୍ମିତ ଏହି ମୂର୍ତ୍ତିରେ ପୁରାଣ କଥିତ ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନର ଛାପ ଦେଖିବାକୁ ମିଳେ। ବ୍ରାହ୍ମଣୀ ନଦୀ ଗର୍ଭର ଜଳସ୍ରୋତ ମଧ୍ୟରେ ବୁଡ଼ି ରହିଥିବା ଏହି ଅନନ୍ତ ଶୟନ ରୂପ କାଳକ୍ରମେ ନଦୀର ଜଳପତନ କମିବା ପରେ ଲୋକଲୋଚନକୁ ଆସିଥିଲା। 9ମ ଶତାବ୍ଦୀରେ ଭୂମକର ବଂଶର ରାଜତ୍ୱ ସମୟରେ ଏହି ପ୍ରତିକୃତି ଖୋଦେଇ କରାଯାଇଥିଲା। ବିଷ୍ଣୁଙ୍କର ଏହି ପ୍ରତିମାର ଲମ୍ବ 51 ଫୁଟ, ଚଉଡ଼ା 23 ଫୁଟ ଓ ମୋଟେଇ ପ୍ରାୟ 2 ଫୁଟ 4 ଇଞ୍ଚ। ବିଷ୍ଣୁଙ୍କ ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଥିବା ବେଳେ ତାଙ୍କ ମସ୍ତକକୁ ଅନନ୍ତ ନାଗ ଘେରି ରହିଛନ୍ତି। ବିରାଟ ଚତୁର୍ଭୁଜଧାରୀ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବା 38 ଫୁଟ ବିଶିଷ୍ଟ ଏକ ବିରାଟ ଅନନ୍ତ ଶୟନ ମୂର୍ତ୍ତି ସେ ବ୍ରାହ୍ମଣୀ ନଦୀ କୂଳରେ ମଧ୍ୟ ବିରାଜିତ ଅଛନ୍ତି ଏବଂ ବର୍ତ୍ତମାନ ତାହା ଉନ୍ନତିକରଣ ପାଇଁ ସରକାର ଯୋଜନା ରଖୁଛନ୍ତି। ଅନନ୍ତ ଶୟନ ପାଇଁ ଯେଉଁ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଟୁରିଜିମ୍ ଡିପାର୍ଟମେଣ୍ଟରୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟାଳୟ ପାଇଁ 10 କୋଟି ଟଙ୍କାର ଢେଙ୍କାନାଳ ଜିଲ୍ଲାର 2 ପ୍ରୋଜେକ୍ଟ ପାଇଁ 10 କୋଟି ଟଙ୍କା ଆସିଥିବାରୁ ଆମେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆଶା କରୁଛୁ ଯେ ଆଉ ପରବର୍ତ୍ତୀ ଭାଗ୍ୟରେ ଆଗକୁ ଏଭଳି ସାହାଯ୍ୟ ସହଯୋଗ ତାଙ୍କଠାରୁ ଆଶା କରୁଛୁ। ସେହିପରି କାମାକ୍ଷାନଗର ଉପକଣ୍ଠ ହାଟୁଆରୀ ଗାଁ ନିକଟ ରାମିଆଳ ନଦୀ ପାର୍ଶ୍ୱରେ ରହିଛି କପିଳେଶ୍ୱର ମହାଦେବଙ୍କ ବହୁ ପୁରାତନ ମନ୍ଦିର। କୁହାଯାଏ 12ଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ବର୍ତ୍ତମାନ ସମୟର ସର୍ବପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ, ଯାହା ଏବେ ଭଗ୍ନ ଅବସ୍ଥାରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମରେ ଏହି ପୀଠର ପାରିପାର୍ଶ୍ୱିକ ଉନ୍ନୟନ ହେବାକୁ ଯାଉଥିବାରୁ ଏନେଇ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ତରଫରୁ କପିଳେଶ୍ୱର ମନ୍ଦିରକୁ 10 କୋଟି ଟଙ୍କା ଅନୁମୋଦନ ଲାଭ କରିବା ପରେ ଏ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ଲୋକମାନଙ୍କ ଭିତରେ ଗୋଟେ ଆଶାର ପର୍ଯ୍ୟଟନସ୍ଥଳୀ କପିଳେଶ୍ୱର ମହାଦେବ ମନ୍ଦିର ହେବ ବୋଲି ସମସ୍ତେ ହୃଦବୁଦ୍ଧ କଲେଣି। ଏଥିପାଇଁ ଆଜି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ଅଞ୍ଚଳ ତରଫରୁ ସ୍ୱାଗତ ଏବଂ କୃତଜ୍ଞତା କରିବା ସହିତ ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ ମନ୍ଦିରକୁ ଦେଇଛନ୍ତି, ଅନୁଦାନ କରିଛନ୍ତି, ଯାହା ବହୁତ ଖୁସି ଲାଗିଲା। ମନ୍ଦିରର ଯଦି ଚତୁର୍ପାର୍ଶ୍ୱ ତାଙ୍କର ଯେଉଁ ଆକ୍ଚୁଆଲି ଡ୍ରଇଂ ପଠାଇଛନ୍ତି ସେଇ ଅନୁସାରେ ଯଦି ହେଇଯିବେ ତାହେଲେ ଏଠି ଏ ଜାଗାରେ ପ୍ରଭୁ ହେଉଛି ବହୁତ ଆରାମରେ ମନ୍ଦିରଟି ରହିଯିବ, ସୁରକ୍ଷିତ ରହିବ। ଏ ବହୁତ ପୁରୁଣା ମନ୍ଦିର। ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ଏମାନେ ବି ଯେଉଁ ସହାୟତା ଏଇଠିକି ବଢ଼େଇଛନ୍ତି ଏଟା ବି କେବେ ଆମେ କଳ୍ପନା କରିପାରିନଥିଲୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଗତ ଅଗଷ୍ଟ ମାସରେ ଏହି 2 ସ୍ଥାନ ପରିଦର୍ଶନ କରିଥିଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅଧ୍ୟକ୍ଷ ଡକ୍ଟର କିଶୋର କୁମାର ବାସା। ପର୍ଯ୍ୟଟନସ୍ଥଳୀଗୁଡ଼ିକର ଭିତ୍ତିଭୂମି ସୁରକ୍ଷା ସମ୍ପର୍କରେ ତର୍ଜମା କରିଥିଲେ। ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯାଇ କୀର୍ତ୍ତିରାଜିଗୁଡ଼ିକର ଦାୟିତ୍ୱ ନିଆଯିବ ବୋଲି କୁହାଯାଇଥିଲା। ଅନନ୍ତ ଶୟନ ବିଷ୍ଣୁଙ୍କର ଆପଣମାନେ ଦେଖିଥିବେ ଯେ ସେ କେତେଗୁଡ଼ା ଜାଗାରେ କ୍ୟାଭିଟି ହୋଇଯାଉଛି, ତେଣୁ ସେ କ୍ୟାଭିଟି ଗୁଡ଼ାକୁ କେମିତି ସେ ଆମେ ତାକୁ ଫିଲ୍ଅପ୍ କରିବୁ, ସେ ମାନେ ସେଇ ପଥରର ଗୁଣ୍ଡ କରିକିରି ସେ ଗୁଣ୍ଡ ଗୁଡ଼ାକୁ ଆମକୁ ତାକୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇଟା ଗୋଟେ ଟେକ୍ନିକାଲ ଅଛି, ଆମର ସାଇନ୍ସ ବ୍ରାଞ୍ଚ ଆଉ କନଜରଭେସନ୍ ବ୍ରାଞ୍ଚ ମିଶିକରି ସେଟାକୁ କରିବେ। ତେଣୁ ବର୍ତ୍ତମାନ ଆମର ଏଇ ଅବଜରଭେସନ୍ ବେସିସ୍ରେ ସେମାନେ ଏଷ୍ଟିମେଟ୍ ଦେବେ, ଯେତେ ଶୀଘ୍ର ଆମେ ସେଟାକୁ ଏଷ୍ଟିମେଟ୍କୁ କ୍ଲିୟର କରିବୁ। ଢେଙ୍କାନାଳ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହ ସୂର୍ଯ୍ୟକାନ୍ତ ବେହେରା, ଲକ୍ଷ୍ମୀଧର ନାୟକ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।